ଜ୍ୟୋତିର୍ମୟ ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି। କଣ କହିବେ, ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ସାମିଲ ହେଲେ ନିଜକୁ କେତେ ଲାଗିବ? ମୁଁ ଆଜି ଭଉଁରୀ ଯାତ୍ରାରେ ସାମିଲ ହେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ମୁଁ ପ୍ରତିବର୍ଷ ଏଇଠିକି ନୃତ୍ୟ ପରିବେଷଣ କରିବାକୁ ଆସେ। ଆମେ ଯେଉଁ ନୃତ୍ୟ ସେବା କରୁଛୁ, ଏଇଟାକୁ ଭଗବାନଙ୍କର ସେବା କୁହାଯାଏ। ନୃତ୍ୟ ସେବା ଏଇଟା ଆମେ କରୁ ଆଉ ରଥଯାତ୍ରାରେ ବି ଆମେ ଏଇ ନୃତ୍ୟ ପରିବେଷଣ କରିଥାଉ। ପୁରୀରେ ଯେଉଁ ଯେଉଁ ସବୁ ଭଗବାନଙ୍କର, ଠାକୁରଙ୍କର ଯେତିକ ସବୁ ମାନେ ଠାକୁର 36 ନିଯୋଗ, ଯେଉଁ ଯେତକ ତାଙ୍କର କାମ ଥାଏ, ସବୁଥିରେ ଆମେମାନେ ଯେଉଁ ବି ନୃତ୍ୟ କରିଥାଉ, ତାକୁ ଆମେ ନୃତ୍ୟ ସେବା କହିଥାଉ। ଆଉ ଚନ୍ଦନ ଯାତ୍ରାରୁ 21 ଦିନ ଭିତରେ ଠାକୁର କରିଥାନ୍ତି ଏବଂ ବାହାରେ ଚନ୍ଦନ ଯାତ୍ରା ହେଇଥାଏ। ପଟୁଆରରୁ ଠାକୁର ବାହାରିକି ଆଜି ଆସିଛନ୍ତି। ଆଜି ହେଉଛି ଲାଷ୍ଟ ଚନ୍ଦନ ଯାତ୍ରା। ଏହାକୁ ଭଉଁରୀ ଯାତ୍ରା ମଧ୍ୟ କୁହାଯାଏ। ଆଉ ଏଇଠି ମୁଁ ନୃତ୍ୟ ପରିବେଷଣ କରିକି ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି। ପ୍ରାର୍ଥନା କଣ କଲେ ମହାପ୍ରଭୁ? ପ୍ରାର୍ଥନା କ'ଣ କଲି? ମୁଁ ତ ପ୍ରାର୍ଥନା ଆକ୍ଚୁଆଲି ଠାକୁରଙ୍କୁ ଦେଖିଲେ କିଛି ମନେ ପଡ଼େନି। କ'ଣ ମାଗିବି? ଠାକୁର, ତମେ ତ ଯାହା ଦେଇଛ ସବୁ ତମର, ତମ ଇଚ୍ଛା, ତମେ ଆଗକୁ ଏଣିକି ତମେ କ'ଣ କରିବ। ଭଲ ହେଲେ ଭଲ ହବ ଆଉ ଖରାପ ହେଲେ ତମେ ବି ସେଇଟା ହିଁ କହିବ। ବାସ୍, ଏତିକି କହିବି, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।